हाय फ्रेंड्स, गुड मॉर्निंग, नमस्कार, जय जगन्नाथ। आज आम बाबू ब्लॉग स्टार्ट करिवो। देखो कैमरा खाली एपट सेपट कर बिल्कुल मत ब्लॉग बनई दउनी। सी स्टिक का धरवा कहूँ। तो चलतु एबे बाबू आमर खाना खाइब गाधेकी मुझे खाइबा रेडी करदेली। देखो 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 बाबू को देखो, बाबू देखो। चलो चलतु रोसई तो ए बसई देछि, भात बसछि, डाली बसैबी। गोटे बढ़िया जिनस आज आसटा मत भल लगे, कखारु डांक। तो आज कखारु डांक रोसई हम, हजबैंड को बहुत पसंद। बाकी टिके बाछीबाटा कष्ट, किंतु बाछी देकी करदेवी। आस चलो, बाबू एने गाधेब आमर। ओ मलु मो चुना। चलो ए पकईद, क्षीर पकईद। देखो पति मांकड़ भाया बोली जमा भी छाड़ुनी मत आज। ओ बाबू पापा कहीं, पापा कहाँ लो। ओहो माम, चल जा गाधी। ठीक अच्छे, मुझे गाधी देके आसे। 11:30 हो गलानी। मु सकाळु गाधी पदे ब्रेकफास्ट मु कर देछि। आ ठाकुर से काम चला ना पड़ जाऊ। बदमाशी करुच्ची खाली देखु। हे बस बस, हाँ बस, हाँ बस बस बस। पूरा आराम से बसी जाऊँगी। ओले बोले रुको रुको, तलू बोला ओला तलू। देखुची मामा कौन कर माने सी भी ट्राइपड धरिकी एमती बुलू। ट्राइपडा थुआई सी एमती धरे बुलू। सुनाटा यहाँ मो संपत्ति कहीं, मो संपत्ति मो धन कहीं। यही देखो बाबू गाधे के खेलुची, जाऊँगी रोसई करदेवी। नाई तो नाई लू नहीं बताती जी। चलो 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 चलो। देखो बाबू एबे तो पाखरे टिके तलू पलैसे, मुझे जल्दी जल्दी कम सारिदेवी। तो ये डाली फुटेदेवी, शाग बाछीदेवी, आलू काटिदेवी। तो ये सरीगला बाबू कथा बुझी। देखो आज के खरा हो, खरा कथा कहले न सरे। एते खरा होची जे माने कहया कथा नुह। पाग मेघुआ करदे। आ घर केमती पड़ी देखो, किसी भी पर्यटन सफा सुतरा करनी। बाबू टे खाई था शाग दे तो एमती छोट दबा देते टिके हबनी टाइम ना तो करने भात डाली तो परिवा सीझा मु सकाले जमी परिवा सीझा सब दिखती छुआ मानू मुझे दौर सका 10टा बेलू गाधे 11टा बेलू जो खाऊँ। तो ये कौन करी भात डाली आलू सीझा अच्छी चकटी देवी भलसे से खाईदब आंब दे। बेटा कहीं नहांती घरे हैरान कर जल्दी जल्दी खुएकी शोदे। 1 बाजब आज 10 मिनिट बाकी अच्छी खुएकी शोदेवी। आउ टिके दियो बाबू, मामा को आउ टिके दियो। आस सुना देखो मत फिंगर बटर टे खाऊ, मत आसी खुई दौर मुह देख तू कौन नहीं लौड़ी खाई आउटिका गला जा जा आउटिके देवी दौर भात ताकुची डालीटा। बाबू आमर खेलुची। बाबू आउ नाई खाऊला कह सरीगला कह नाई बाबू सरीगला नाई देखिया यहाँ अच्छी पा खाऊ ना यहाँ बादाम खाओ
ନାଇଁ ମୋହନ ଆସ ଆସ ଶୁଣ ଦେଖିଆ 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 ଆସିଲେ ମୁଁ କଣ କେତେ କଥା ମାନି ଦଉଛି ଖାଇଦେଉଛ ଦେଖେ ଦେଖି ଦେଖିଲେ ମୁଁ ଦେଖନ୍ତୁ ମୁହଁ କେମିତି ଖାଇକି କେମିତି କରିଛି ମୁହଁ ତାର ଫେଭରେଟ୍ ପ୍ଲେସ୍ ହେଉଛି ଏଇଟା ସବୁବେଳେ ସେଇଠି ଖେଳିବ ତାର ମୁଁ ଏଇ ସେ ଖେଳିଲେ ହିଁ ମୁଁ ରୋଷେଇବାସ ସାରିଦିଏ ନା ବାବୁ ଚାଲନ୍ତୁ ଆସିଲୁ ତା ଖାଇବାଟା ରେଡ଼ି କରିଦେଇଛି ଏବେ ଖାଇବ ବାବୁ ଖରା ଦେଖି ହଉନି ବାହାରକୁ ଏତେ ଖରା ହେଉଛି ମାନେ ଜଗଦଲପୁରରେ ଏତେ ଖରା ହୁଏନି କେଉଁ ବର୍ଷ ଏ ବର୍ଷ ଏତେ ଖରା ହେଉଛି ଯେ କୁହନ୍ତୁନି ମାନେ ଆମେ ବର୍ଷା ଏତେ ହୁଏ ଚିଡ଼ଚିଡ଼ ହଉ କିନ୍ତୁ ବର୍ଷା ଆସୁଛି କିନ୍ତୁ ବିଲକୁଲ ହଉନି ବହୁତ ଖରା ହେଉଛି ଆଉ ବାବୁର ମୁଁ ରେଡ଼ି କରିଦେଲି ଭାତ ଡାଲି ଆମ୍ବ ଆଉ ଆଳୁ ଚକଡ଼ା ଦେଇଦେଇଛି ଲେମ୍ବୁ ଟିକେ ନେଇଛି ସେ ଲେମ୍ବୁ ଚାଟିଲେ ସବୁ ଖାଇଦେବ ଲେମ୍ବୁ ଚଟି ଚଟା ଦେବି ସେ ସେଇ ଖୁସିରେ ଖାଇଦେବ ମାନେ ସେ ଲେମ୍ବୁଟା ଖଟା ତାର ବହୁତ ପସନ୍ଦ ଖଟା ହିଁ ଖାଉଛି ହଁ ହଁ ଆସ ଧୋଇଦେବି ଚାଲ ତାକୁ ମୁଁ ଧୋଇଦିଏ ଟିକେ ହଁ ହାତ ହାତ ହଁ ଚାମଚ ଥୋଇଦିଅ ଖାଦ୍ୟ ଛାଡ଼ ହଁ ଏଇ ହାତ ନାଇଁ ତଳୁ ବେଶୀ ଭିତରକୁ ଛିଡ଼ା ହେଇ ପଡୁଛ ଏଇକି ଦେଖ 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 ବାବୁ କାଇଁ ଦେଖ ଏଇଟା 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 ବାବୁ ମାମ୍ କିଏ ଖାଇବ ଇ ଆଖି ଖାଲି ନିଦ ଟଳଟଳ ଚାଲନ୍ତୁ ଆମେ ବାବୁକୁ ଏବେ ଖୋଇଦେବି ଆସ ଆସ ବାବୁ କହୁଛି ଟ୍ରାଇପଡକୁ ସିଏ ଧରିବ ଏଇ ଦେଖ ଏଇଟା ଏଇଟା ଖାଇଦବା ଏ ମା ଏ ଦେଖ ଝିଟିପିଟି କାଇଁ ଲେମ୍ବୁ ମାମା ଲେମ୍ବୁ ଆଣିଛନ୍ତି ତମ ପାଇଁ ଲେମ୍ବୁ ନା ଗଲୁ ଏଇଟା ଖାଇବ ଧରି ଭାତ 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 ଖାଇ ଖାଇ ସେଟା ଖାଇବା ଆମେ ଏକାଥରେ ପାଟି ପୁରେଇଦେଲା ମୋ ପାଟି କହି ଯାଉଛି ପାଟିରୁ ପାଣି ବାହାରି ଆସୁଛି ବାବୁ ଭାତ ଟିକେ ଆଉ ଲେମ୍ବୁ ଟିକେ ହେଲା ଟାଇମ୍ ହେଇଗଲାଣି ଠିକ୍ ଟାଇମ୍ ହେଇଛି ଆଉ ତମେ ଖାଇଦିଅ ତମେ ଖାଇସାରିଲେ ମୁଁ ରୋଷେଇ କରିବି ଦେଖନ୍ତୁ ଆଉ କ'ଣ କରିବି ଛୋଟ ଛୁଆ ଲେମ୍ବୁ ଲେମ୍ବୁ ପାଟିରେ ପୁରେଇ ଚାପି ଦେବ ଫାଳେ ଲେମ୍ବୁ ଦେବି ମୁଁ କହିବାକୁ ପାଟିରୁ ପାଣି ପଳେଇ ଆସୁଛି ଫାଳେ ଲେମ୍ବୁ ଦେବି ବି ମାନେ ପୁରା ପୁରା ଚାପି ଦେବ ମାନେ ସେ ଲେମ୍ବୁର ଅବସ୍ଥା ହେଇକି ରହିବନି କ'ଣ ଗୋଟେ ଖାଇଦେଲୁ ଦେଖେ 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 ଆରେ ମୋବାଇଲ ନାହିଁ ଏଇଠି ସେ ମୋବାଇଲଟା ଧରେ ବୋଲି ପାଗ କରିଦେଉଛି ମୋତେ ଏବେ ନାଇଁ ଚାଲ ଖାଇସାରିଲେ ଏବେ କରିବା ଠିକ୍ ଅଛି ଆମେ ଖାଇଦେଉଛୁ ତାପରେ ଆପଣମାନଙ୍କ ପାଖକୁ ଆସୁଛୁ ମୋ ରୋଷେଇ ହେଇନି 1:30ରୁ 2ଟା ଆସି ବାଜିବ ଆଉ ଜଣେ ଆସି ପହଞ୍ଚି ଗଲେଣି ସ୍ୱାମୀ ଆଉ ଚାଲନ୍ତୁ ସେବେ ଗାଧେଇବେ ଗାଧେଇବା ବେଳକୁ 1:30 ହେଲାଣି ବାବୁ ହଇରାଣ କଲା ତ ସେଥିପାଇଁ ରୋଷେଇ କରିପାରିଲିନି ମୁଁ ଏବେ ଭାତ ଡାଲି ହେଇଯାଇଛି ମସଲା କଷି ଦେଇଛି ସୋୟାବିନ୍ ପାଇଁ ତ ସୋୟାବିନ୍ ମସଲାଟା କଷି ହେଇଗଲା ପରେ ମୁଁ ଶାଗଟା କରିଦେବି ଶାଗ କରିଦେବି ଟାଇମ୍ ହେଇଗଲାଣି ବହୁତ ଆଉ କ'ଣ କରିବି ଆଉ ଭାବିଲି କରିବିନି ଶାଗଟା ଖାଲି କରିଦେବି ପୁଣି ରାତିକି କରିବାକୁ ଇଚ୍ଛା ହେଉନି ରୋଷେଇ କରିବାକୁ ଏକାଥରେ ସୋୟାବିନ୍ ତରକାରୀ କରିଦେବି ତ ରାତି ପାଇଁ ରଖିଦେବି ଯେଉଁଟା ମୋ ଫେଭରେଟ୍ ଠିକ୍ ଅଛି ଚାଲନ୍ତୁ ଶାଗ ବାଛିବା ବା ଲେଟ୍ ସେଇଟା ସେଇ ଶାଗ ବାଛିବା ପାଇଁ ହିଁ ମୋର ସବୁ ଲେଟ୍ ଯାଉଛି ତଥାପି ବି ସରିନି ଏବେ ଦେଖନ୍ତୁ ପଡ଼ିଛି ତ ସେଇଗୁଡ଼ା ଏବେ ବାଛିବି କଖାରୁ ଡଙ୍କ ଦେଖିକି ସ୍ୱାମୀ କହିଲେ ପୁରା ଜିନିଷଟା ଆଣିଛ କି ଆଉ ତାଙ୍କରି ପାଇଁ ହିଁ କିଣିଛି ମୋ ପାଇଁ ନୁହଁ ତାଙ୍କର ପସନ୍ଦ ବୋଲି ତାଙ୍କ ପସନ୍ଦ ବି ଟିକେ କରିବା କଥା ନା ସେମାନେ ଯେମିତି ଆମ ପସନ୍ଦରେ କେଉଁ ଜିନିଷ ଧରିକି ଆସୁଛନ୍ତି ଠିକ୍ ଅଛି ଚାଲନ୍ତୁ ମୁଁ ଆଉ ଟିକେ କାମ ସାରିଦିଏ ଦେଖନ୍ତୁ ଭାତ ସୋୟାବିନ୍ ତରକାରୀ ଆମ୍ବ ଶାଗ ଡାଲି ଆଉ ଏଇଟା ମେନ୍ ଜିନିଷ
चलते ए खाया स्टार्ट करवा बसंती घर द्वारा केमी पड़ी कहीहबनी ठीक अच्छे आम ए ठीक अच्छे आउ ए खाया स्टार्ट हम टाइम है 3टा बजे 10 मिनिट आज रोची नमस्कार जय जगन्नाथ।